ना ଅଛି ଶିକ୍ଷାଗତ ଯୋଗ୍ୟତା, ନା ମିଳିଛି ସରକାରୀ ସହାୟତା। ୟୁଟ୍ୟୁବ ଦେଖାଇଲା ରୋଜଗାରର ବାଟ। ଗୃହିଣୀରୁ ଏବେ ସଫଳ ମହିଳା ଚାଷୀ, ନିଜ ଘରବାଡ଼ି ଜମିରେ ନିଜସ୍ୱ ଉଦ୍ୟମରେ ଛତୁ ଚାଷ କରି ବର୍ଷକୁ 7 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ଜିଲ୍ଲା ବରପାଲି ଏନ୍ଏସି ଜଗନ୍ନାଥ ନଗରର ସୁରେଶ୍ୱରୀ ଭୋଇ। ନିଜେ ସ୍ୱାବଲମ୍ବୀ ହେବା ସହିତ 7 ଜଣଙ୍କୁ କରିଛନ୍ତି ରୋଜଗାରକ୍ଷମ। ବରପାଲି ଜଗନ୍ନାଥ ନଗରରୁ ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସି ଅନ୍ତର୍ଗତ ଜଗନ୍ନାଥ ନଗରର ସୁରେଶ୍ୱରୀ ଭୋଇ ଶାଶୁ ଘରକୁ ଆସିବା ଦିନଠୁ ସୁରେଶ୍ୱରୀ ଥିଲେ ଜଣେ ସାଧାରଣ ଗୃହିଣୀ, କିନ୍ତୁ ଏବେ ଗୃହିଣୀରୁ ସେ ଜଣେ ସଫଳ ଛତୁ ଚାଷୀ ପାଲଟି ଯାଇଛନ୍ତି। ହେଲେ ଛତୁ ଚାଷ ପାଇଁ କୌଣସି ଜ୍ଞାନକୌଶଳ କିମ୍ବା ତାଲିମ ନେଇନଥିଲେ ସୁରେଶ୍ୱରୀ, ବରଂ ୟୁଟ୍ୟୁବ୍ ଦେଖାଇଥିଲା ରୋଜଗାରର ପନ୍ଥା। ନିଜ ବାଡ଼ି ଜମିରେ ଛତୁ ଚାଷ କରି ବର୍ଷକୁ 7 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସୁରେଶ୍ୱରୀ। କେବଳ ସେ ନୁହେଁ, ଗାଁର ଆଉ 7 ଜଣ ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ଦେଇ ସେମାନଙ୍କୁ ଆତ୍ମନିର୍ଭର କରିପାରିଛନ୍ତି। ସୁରେଶ୍ୱରୀଙ୍କ ସ୍ୱାମୀ ଜଣେ ଶିକ୍ଷକ, ସେ ମଧ୍ୟ ପତ୍ନୀଙ୍କୁ ଛତୁ ଚାଷରେ କରୁଛନ୍ତି ପୂର୍ଣ୍ଣ ସହଯୋଗ। ମୁଁ ଫୋନରେ ସବୁବେଳେ ୟୁଟ୍ୟୁବରେ ଦେଖେ କେନ୍ ଚାଷ କଲେ ଭଲ ହେତା, କାଣା କଲେ ତାର ମାନେ ମୁଇଁ କିଛି କରି ଉପକୃତ ହେଇପାରତି, କିଛି କରିପାରତି, ସ୍ୱାବଲମ୍ବୀ ହେଇପାରତି ବୋଲିକିରି ଦେଖେ। ତାପରେ ଦେଖିଲି କି ଛତି ଚାଷ ଗୋଟେ ବଢ଼ିଆ ଚାଷଟେ, ସେଇଟା 12 ଦିନର ଅମଲ ଦେଖୁନ୍, କମ୍ ତାର ମାନେ କମ୍ ଦିନରେ ତାର ମାନେ ବେଶୀ ଲାଭ ପାଇପାରିବି, ଆଉ ବେଶୀ ତାର ମାନେ ସେତୁ ଇନଭେଷ୍ଟ ବି କରବାର୍କେ ନା ପଡ଼ି, ହେଲେ ଭାବିଲି କି ଛତି ଚାଷ କର୍ମି। ଧୀରେ ଧୀରେ କରି ସେ ବରଗଡ଼ରୁ ଟ୍ରେନିଂ କଲେ SBI ଥ୍ରୁରୁ, ତାପରେ ଗଲେ ଭୁବନେଶ୍ୱର ହର୍ଟିକଲଚର ଥ୍ରୁରୁ ପ୍ଲାଣ୍ଟେସନ ଲାଗି ଶିଖି ଆସିଲେ ୟୁଟ୍ୟୁବ। ତାପରେ ୟୁଟ୍ୟୁବକେ ଦେଖିକରି ସେଇ ବି ଉତ୍ସାହ ହୋଇଥିଲେ, ଆଉ ସେ ୟୁଟ୍ୟୁବ ମାଧ୍ୟମରେ ହିଁ ଆଜିକା ଆମେ ଏତିକି ଦୂରକେ ଆସିଛୁ। ସୁରେଶ୍ୱରୀଙ୍କ ଭଳି ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ଅନେକ ଛତୁ ଚାଷୀ ଅଛନ୍ତି, ହେଲେ ଜିଲ୍ଲାରେ ଆଜି ଯାଇ ଛତୁ ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଫାଇଦା ଉଠାଉଛନ୍ତି ମଧ୍ୟସ୍ଥି ଓ ଦଲାଲ। ସୁରେଶ୍ୱରୀଙ୍କ ଭଳି ଉତ୍ପାଦିକାମାନଙ୍କ ଠାରୁ ଛତୁ କେଜି ପ୍ରତି 150 ବା 200 ଟଙ୍କା କିଣି ତାକୁ 350 ରୁ 400 ଟଙ୍କା ଯାଇ ଖୋଲା ବଜାରରେ ବିକ୍ରି କରୁଛନ୍ତି, ଫଳରେ ପ୍ରଭାବିତ ହେଉଛନ୍ତି ଚାଷୀ ଓ ଗ୍ରାହକ। ଏଭଳି ସମସ୍ୟା ଦୂର କରିବା ପାଇଁ ଉଦ୍ୟାନ କୃଷି ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରି ଛତୁ ବିକ୍ରି ପାଇଁ ଉପଯୁକ୍ତ ମାର୍କେଟିଂ ବ୍ୟବସ୍ଥା କରିବା ସହିତ ସୁରେଶ୍ୱରୀଙ୍କୁ ଗାଇଡଲାଇନ୍ ଅନୁସାରେ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବରପାଲି ବିଡିଓ। ଆମର ପାଖେ ମାର୍କେଟିଂର କିଛି ସୁବିଧା ନାଇଁନ, ଛତି ମାର୍କେଟିଂର ସୁବିଧା ନାଇଁ ହେବା ଲାଗି ଆଜି ଛତୁ ଚାଷୀମାନେ ବି ହଇରାଣ ହେଉଛନ୍, ଆଉ ଆମେମାନେ ବି ଯେନ୍ ଆଜ୍ଞା କରୁନୁ ଯେନ୍ ଘିନିକିରି ନେଉଛୁଁ, ସେନ ଦଲାଲର ହାବରେ ଆମେ ପଡ଼ିଯାଉଛୁଁ। ହର୍ଟିକଲଚର ବାଲେ ଯଦି ମାର୍କେଟିଂର କିଛି ସୁବିଧା କରିଦେ ବେଲେ ସମସ୍ତେ ସୁବିଧା ପାଇପାରିଦେ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ତାଙ୍କର ଯେଉଁ ହାୟର ଅଫିସର ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କରିକି ଯେଉଁ ମାର୍କେଟିଂ ପ୍ରୋବ୍ଲେମ୍ ରହିଛି ତା ପାଇଁ ଆମେ କଥାବାର୍ତ୍ତା ହେଇକି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆମ ଦ୍ୱାରା ଯାହା ହେଇପାରିବ, ଆମର ଯେଉଁ ତାଙ୍କର କ୍ରେଡ଼ିଟ୍ ଲିଙ୍କେଜ୍ ଯେଉଁ ଅଛି, ବ୍ୟାଙ୍କ ଲିଙ୍କେଜ୍ ଅଛି ଯେଉଁ OLM ଥ୍ରୁରେ ହେଇପାରିବ, ଯଦି ଆମେ ତାଙ୍କର ଡକ୍ୟୁମେଣ୍ଟସ୍ ଦେଖିକି ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ମହିଳା ସଶକ୍ତିକରଣ କ୍ଷେତ୍ରରେ ସୁରେଶ୍ୱରୀ ଜିଲ୍ଲା ପାଇଁ ଗୌରବ ଆଣିବା ସହିତ ଭିନ୍ନ ଉଦାହରଣ ସାଜିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।